ଇଏ ହେଉଛନ୍ତି ସାଲେପୁର ବ୍ଲକର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ, ପାଲା ଗାୟକ। ଇଏ ବହୁ ଏରିଆରେ ପାଲା କରିକି ନାଁ ବି କମେଇଛନ୍ତି। ଆଙ୍କ ପାଟିରୁ କିଛି ଶିଖିବା କଥା ଟିକେ ଆମେ ଶିଖିବା, ଏବେ ବି ଲୋକଙ୍କୁ ବି ଶିଖେଇବା। ହେଲା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପଶ୍ଚିମ ବଙ୍ଗ ଯେ ହାଡ଼ମାଳ ହେବ, ଅଚ୍ୟୁତ ବଚନ ଏଇ। ମହାପୁରୁଷ ଅଚ୍ୟୁତ କହିଲେ, ଉତ୍ତରେ ସାଜିବ, ଉତ୍ତରରୁ ବାତ୍ୟା ସାଜିଲା, ଦକ୍ଷିଣରେ ଗାଜିଲା, ଦକ୍ଷିଣ ଦିଗକୁ ଗତି କଲା। ପୂର୍ବେ ନ ରହିବ କେହି। ପୂର୍ବରେ ଆଜ୍ଞା ଆମର ହେଉଛି ଏଳସମା। ସେ ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ, ଏଳସମାଟା ଟୋଟାଲି ହୋଇଗଲା। ପଶ୍ଚିମ ହାଡ଼ମାଳ ହେଲା ଆଜ୍ଞା, କରୋନା ହେଲା, ବିଶେଷ ପଶ୍ଚିମରୁ କ୍ଷତି ହେଇଛି। ପୁଣି ଦ୍ୱିତୀୟ ଅର୍ଥରେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପଶ୍ଚିମବଙ୍ଗ ଯେ ହାଡ଼ମାଳ ହବ, ଅଚ୍ୟୁତ ବଚନ ଏହି। ଉତ୍ତରେ ଛୋଟ ପିଲାଟା ଗୁରୁ ଗୁରୁଜନ ମାନିବନି। ଗୁରୁଜନ ଯଦି ଗୋଟେ କଥା କହିବେ, ସାଙ୍ଗେ ସାଙ୍ଗେ ତା ମୁହଁରେ ଉତ୍ତର ଦେବ। ଉତ୍ତର ସବୁବେଳେ ଗାଜିବେ, ତମକୁ ଫୁର୍ସତ ଦେବେନି। ଉତ୍ତର ସବୁବେଳେ ତମକୁ ଉଲ୍ଟା ସିଧା ବତେଇବେ। ପୂର୍ବେ ନ ରହିବେ, ପୂର୍ବ କଥାରେ କେହି ରହିବେନି। ଆଗେ ଶାଶୁ ଥିଲେ, ଆଗେ ବୋହୂ ଥିଲେ ଶାଶୁ କଥାରେ, ଏବେ ଉଠିଲେଣି ତାଙ୍କ ମଥାରେ। ଦେଖିବେ ବୋହୂଙ୍କ ଫେସନ, ବୁଢ଼ୀ ଶାଶୁ ମାଜିଲାଣି ବାସନ। ତେଣୁ ବୋହୂକୁ ଯଦି କହିବେ, "ମୋ ମା, ଟିକେ ଶିଳରେ ବାଟିଦେବୁ ନା।" କିଏ ଏତେ ପରିଶ୍ରମ କରୁଛି? ଟିକେ ଗ୍ରାଇଣ୍ଡର ମାରିଦେଲେ ହେଇଯିବ, ଶିଳରେ ବାଟୁଛି। ସେ ପୁରୁଣା କଥା ଆଉ ନାହିଁ। କିରେ, ଚୁଲିରେ ରୋଷେଇ କରୁନା? ନାହିଁ, ଗ୍ୟାସ୍ ନ ଆଇଲେ ରୋଷେଇ ବନ୍ଦ। ପୂର୍ବ କଥା ଆଉ ନାହିଁ। ପୂର୍ବେ ପୂର୍ବେ ନ ରହିବେ କେହି, ପୂର୍ବ କଥାରେ ରହିବେନି। ବାପ ପୁଅ କଥାରେ ରହିବନି, ସ୍ୱାମୀ ସ୍ତ୍ରୀ କଥାରେ ରହିବନି, ଇଏ ପୁଅ ଝିଅ କଥାରେ ରହିବନି, କେହି କାହା କଥା ମାନିବେନି। ମାନେ ଘର କଳି କାଳେ ଇଏ ଥୟ ନ ରହିବ, ଲୋକେ ହେବେ କୁଆ ବୁଆ। ପର୍ବତ ଶିଖରେ ଆଇନି ଗଢ଼ିବେ, ମାତିବେ ପୋଇଲି ଛୁଆ। ନବମ ଖଣ୍ଡ ନିର୍ଘଣ୍ଟନ ଅଶିବ କଳ୍ପରେ ଅଚ୍ୟୁତ କହିଲେ। କହିଲେ, ବର୍ଣ୍ଣ ଶଙ୍କରା ସମସ୍ତେ ହେଇଯିବେ, ତେଣୁ କେହି କାହା କଥା ମାନିବେନି। ତେଣୁ ମହାନ କବିମାନେ ଆଗରୁ ଯାହା ଲେଖିଥିଲେ, ମହାନ କବିମାନେ କହିଛନ୍ତି, କହିଲେ, ପରସ୍ପରେ ସ୍ନେହ ଭାବ ଥାଏ ନିରନ୍ତର, ଏବେ ଥାଏ ନିରନ୍ତର, ବୈକୁଣ୍ଠ ସମାନ ସିନା ଅଟେ ସେଇ ଘର। ହେଲେ ପରାସ୍ପର ସ୍ନେହ ରଖ, ପରାସ୍ପର ଭକ୍ତି କର, ଗୁରୁଜନକୁ ସମ୍ମାନ ଦିଅ, ଗୁରୁଜନଙ୍କ ପାଖରେ ଭକ୍ତି କର। ଗୋଟିଏ ବନ୍ଧନ ରହିଛ, ଇଏ ମାନବ ଜନ୍ମ ହେଇଛ। ଲକ୍ଷ ଲକ୍ଷ ଜନ୍ମ ପରେ ମାନବ ଜନ୍ମ, ମାନବଙ୍କ ମଧ୍ୟେ ଶ୍ରେଷ୍ଠ କୁଳୀନ ବ୍ରାହ୍ମଣ। ଲକ୍ଷ ଲକ୍ଷ ଜନ୍ମ ପରେ, ହେ ଜ୍ଞାନୀ ଗୁଣୀ ସମାଜ, ଲକ୍ଷ ଲକ୍ଷ ଜନ୍ମ ପରେ ଏ ମାନବ ଜନ୍ମ ହେଇଛି। କିନ୍ତୁ ଇଏ ମାନବ ମାନବ ଜନ୍ମ ନ ହେଇଛି ସତ୍ୟ, ମାନବର କର୍ମ କରୁନି, ପଶୁର କର୍ମ କରୁନି। କିନ୍ତୁ ଗୋଟାଏ ପରିବାରରେ ଏକାଠି ଖାଉଛ, ଏକାଠି ବହୁଛ, ଏକାଠି ରୋଷେଇ ହେଉଛି, ପୁଣି କାମୁଡ଼ା କାମୁଡ଼ି ହେଉଛି। ପ୍ରକୃତି ନୟ ସେତେ କୁକୁର ଭଳିଆ ଏକାଠି ଖାଉଛ, ଏକାଠି ଶୋଉଛ, ଏକାଠି ବହୁଛ, ଏକାଠି ରୋଷେଇ ହେଉଛି, ପୁଣି ଘରେ କଳି କଜିଆ କରି କୁକୁର ଭଳିଆ କାମୁଡ଼ା କାମୁଡ଼ି ହେଉଛ। କ'ଣ ମଣିଷ ନା ତମେ କୁକୁର? ତେଣୁ ଆଜ୍ଞା କ୍ଷମା କରିବେ, ବଡ଼ କଥା ହେଇଯାଉଛି। ମହାପୁରୁଷଙ୍କର କଥା ମାନ। ସାଧୁ ସନ୍ଥ ନଥିଲେ ଏ ଦୁନିଆରେ ଜ୍ଞାନର ଆଲୋକ ନଥାନ୍ତା, ଜ୍ଞାନ ପରିସ୍ଫୁଟିତ ହେଇନଥାନ୍ତା। ତେଣୁ ସାଧୁ ସନ୍ଥ ମାନେ ଅନେକ ଗ୍ରନ୍ଥ ଲେଖି ଦେଇଯାଇଛନ୍ତି। ବ୍ୟାସ ଲେଖି ଦେଇଗଲେ ମହାଭାରତ, ଭାଗବତ। ବାଲ୍ମୀକି ଲେଖିଲେ ବେଦ, ରାମାୟଣ। ଏମିତି ଅନେକ ଋଷିମାନେ ଲେଖିଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି। ହେ ମାନବ ସମାଜ, ଗୁରୁ ଗୁରୁଜନକୁ ସମ୍ମାନ ଦିଅ, ଭଗବାନଙ୍କ ପ୍ରତି ଭକ୍ତି ଆଣ। କାରଣ ଭକ୍ତିରେ ତୁମ ମାନଙ୍କର ମୁକ୍ତି ଅଛି, ଯେ ଜୀବର ମୁକ୍ତି ଅଛି, ଏ ଜୀବର କାରଣ। ତେଣୁ ସଦା ସର୍ବଦା ଜଗନ୍ନାଥଙ୍କ ପାଦରେ ସମସ୍ତେ ଭକ୍ତି ରଖିବା ଉଚିତ। ସମସ୍ତେ ମୁଣ୍ଡ ନଇଁବା ଜଗନ୍ନାଥ ପାଖରେ ଉଚିତ ଉଚିତ।